ପିଲାମାନେ ଆଜି ଆମେ ପାଠ କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ କବିତା ଧୂଳି। ଏହି କବିତାର ସୃଷ୍ଟିକର୍ତ୍ତା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ସ୍ୱଳ୍ପ ସମୟରେ ତାଙ୍କରି ଜୀବନୀ କାହାଣୀରୁ କିଛି ଜାଣିବା। ଏହି ସୁନାମଧନ୍ୟ କବୟିତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। ତାଙ୍କରି ସେହି ଅମର ଲେଖନୀରୁ ସୃଷ୍ଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟବସ୍ତୁ ଧୂଳି କବିତାଟିକୁ ଆଜି ଆମେ ପାଠ କରିବା। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାତେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ଏହି ଆକାଶ ତଳେ ବା ଏହି ଅସୀମ ଆକାଶରେ ବିଶ୍ୱ କହିଲେ ସାରା ପୃଥିବୀରେ ମୁଁ ଅତି କ୍ଷୁଦ୍ର ବା ସାନ। କିଏ କହୁଛି? ନା ଧୂଳିକଣା କହୁଛି ତା ନିଜକୁ। ଜୀବନେ ମୋର ନାହିଁ ତ କେବେ କାସାତେ ଅଭିମାନ। ଏଇ ଜୀବନରେ ମୋର ନାହିଁ, କାହା ସହିତ ନାହିଁ ମାନ, ଅଭିମାନ, ରାଗ, ରୁଷା, ଯାହା କହନ୍ତି କ'ଣ ନା ଅଳି କରିବା ବା ଅଭିମାନ କରିବା। ସେ କହୁଛି ମୋ ଜୀବନରେ କାହା ସାଥିରେ ମାନ, ଅଭିମାନ ବା ରାଗ, ରୁଷା ନାହିଁ। ତେବେ ପିଲାମାନେ ଆଗାମୀ ପଦକୁ ଯିବା। ହଁ, ଜନ୍ତୁ ଜୀବ ସବୁରି ପାଦ ପିଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁଇଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ସବୁରି ପାଦ ପିଡ଼ଇ ନୀତି ମତେ, ମାନେ ଜନ୍ତୁ ଜୀବ କହିଲେ ସମଗ୍ର ପ୍ରାଣୀ ଜଗତ, ମଣିଷ ପାଖରୁ ଆରମ୍ଭ କରି ଗାଈ, ବାଘ, ଭାଲୁ, ପଶୁ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କର ପାଦ, ସବୁରି କହିଲେ ସମସ୍ତଙ୍କର ପାଦ, ପିଡ଼ଇ ମାନେ କଷ୍ଟ ଦିଏ, ନୀତି ମାନେ ସବୁଦିନ। କ'ଣ କହୁଛି ଧୂଳିକଣା? ନା ମାନେ ଜୀବଜନ୍ତୁ ସମସ୍ତଙ୍କର ପାଦ ଏଇ ପୃଥିବୀ ପୃଷ୍ଠରେ ବା ମୋ ଉପରେ ପ୍ରତିଦିନ ପଡ଼େ, ମୋତେ କଷ୍ଟ ଦିଏ। ନିର୍ବିକାରେ ତଥାପି ମୁଇଁ ପଡ଼ିଛି ଧରା ପଥେ। ନିର୍ବିକାର ମାନେ ସେ କାହାକୁ ପ୍ରତିବାଦ ନ କରି ସମସ୍ତ ଜୀବଜନ୍ତୁଙ୍କର ଦୁଃଖ କଷ୍ଟ ସହିଯାଏ। ଯିଏ ଯେତେ ନିର୍ଯାତନା ଦେଲେ ମଧ୍ୟ ତା ଉପରେ ଚଢ଼ି ଚାଲିଯାଆନ୍ତି, କିଏ କୁଦି ପକାଏ, ସମସ୍ତ ଜୀବଜନ୍ତୁ କାହାକୁ ସେ ପ୍ରତିବାଦ ନ କରି ପଡ଼ିଛି ଧରା କହିଲେ ଏହି ପୃଥିବୀ ପୃଷ୍ଠରେ ସେମିତି ମଥାପାତି ସହିକି ସେ ପଡ଼ିକି ରହିଛି। ଏଠି ଧୂଳିକଣା କହୁଛି ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତରେ ବା ଏଇ ସଂସାରରେ, ଏଇ ପୃଥିବୀରେ ଧୂଳିକଣା କ'ଣ କହୁଛି? ମୋର କିଛି ଯାଏ ଆସେ ନାହିଁ, କିଏ ଦୁଃଖରେ ହଉ କି ସୁଖରେ ହଉ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ମାନେ ଧୂଳିକଣା କ'ଣ କହୁଛି? ମୁଁ ଏତିକି ଜାଣିଛି ଏ ବିଶ୍ୱର ସମସ୍ତ ଜୀବ ମଲା ପରେ, ମୃତ୍ୟୁବରଣ କଲା ପରେ କ'ଣ ନା ମୋ ବୁକେରେ ମିଶିବେ। କେଉଁଠି? ନା ଏଇ ଧୂଳିକଣା ମଧ୍ୟରେ ଲୀନ ହୋଇଯିବେ। ପୋତି ଦେଲେ ମାଟିରେ ହେଉ କି ପୋଡ଼ିଦେଲେ ପାଉଁଶ ଆକାରରେ ହେଉ। ଧୂଳିକଣା କ'ଣ କହୁଛି? ବିଶ୍ୱ ବା ପୃଥିବୀର ସମସ୍ତ ଜୀବ ଦିନେ ନା ଦିନେ ମୋର ଏଇ ବୁକୁରେ ବା ମୋର ଏଇ ଛାତିରେ, ମୋର ଗର୍ଭରେ ସବୁଦିନ ପାଇଁ ବିଚ୍ଛିନ୍ନ ହୋଇଯିବେ। ଏବେ ପିଲାମାନେ ବୁଝିପାରିଲ ତ? ତେବେ ଆଗକୁ ବଢ଼ିବା। ବାକ୍ୟହୀନ ନିଃସ୍ୱ ମୁଇଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବାକ୍ୟହୀନ ନିଃସ୍ୱ ମୁଇଁ ଭରସାହୀନ ଚିର, ମାନେ ବାକ୍ୟହୀନ, ସେ କହିପାରେ ନା, ପ୍ରତିବାଦ କରିପାରେ ନା। ନିଃସ୍ୱ ମାନେ ଅସହାୟ, ଚିର କହିଲେ ସବୁଦିନ, ସେ ଭରସାହୀନ ମାନେ ସବୁଦିନ ସମସ୍ତ ଦୁଃଖ କଷ୍ଟ ସେ ସହିନିଏ, କିନ୍ତୁ କାହାରିକୁ ପ୍ରତିବାଦ କରେ ନା। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ହଁ,
ସମସ୍ତଙ୍କର ଏ ଜୀବଜନ୍ତୁଙ୍କର ସମସ୍ତଙ୍କର ଦୁଃଖ କଷ୍ଟ ସେ ମଥା ପାତିକି ସହିନିଏ। ଦକ୍ଷ ଏ ମୋ ଶିର, ଦକ୍ଷ କହିଲେ ପିଲାମାନେ ଯୋଗ୍ୟ, ଶିର କହିଲେ ମଥା। ଏ ସଂସାରର ସମସ୍ତ ଦୁଃଖ କଷ୍ଟ ଜୀବଜନ୍ତୁଙ୍କର ଧୂଳିକଣା କ'ଣ କହୁଛି? ମୁଁ ଏସବୁ ସହି ନେବାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବା ଯୋଗ୍ୟ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ଧୂଳିକଣା କ'ଣ କହୁଛି ନା ଯେବେଠାରୁ ଏ ଜୀବଜଗତ ସୃଷ୍ଟି ଆରମ୍ଭ ହେଲା ସେଇଦିନ ଠାରୁ ସକଳ ଅଭିଯାନ ମାନେ ସମସ୍ତଙ୍କର ଯିବା ଆସିବାର ଯାତ୍ରା ସେ ଦେଖୁଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। এই অসীম আকাশ, এ সীমাহীন আকাশ, এই ଅନନ୍ତ ଆକାଶ ତଳେ ବିଶ୍ୱ କହିଲେ ସାରା ପୃଥିବୀରେ ଧୂଳିକଣା କ'ଣ କହୁଛି ନା ମୁଁ ଅତି କ୍ଷୁଦ୍ର ବା ସାନ। ଦେଖିଲେ ଏବେ ବୁଝିଲେ ତ ପିଲାମାନେ, এই ଛୋଟିଆ ଧୂଳିକଣା କ୍ଷୁଦ୍ର ବା ସାନ ହେଲେ ମଧ୍ୟ କେତେ ସବୁ ମହତ କାମ କରୁଛି। ସେମିତି ପିଲେ ଆମେ ବି ସଂକଳ୍ପବଦ୍ଧ ହେବା ଏଇ ଧୂଳିକଣା ପରି ଏମିତି କିଛି ମହତ୍ଵ କାମ କରି ସମସ୍ତଙ୍କର ପ୍ରିୟ ବା ଆଦରଣୀୟ ପ୍ରଶଂସାର ପାତ୍ର ହେବା।